ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଜ୍ଞାନଗଙ୍ଗା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ପଞ୍ଚଭୂତରେ ଗଠିତ ଏହି ଶରୀର ମୃତ୍ୟୁ ପରେ ମାଟିରେ ମିଶିଯାଏ, ବାୟୁରେ ଉଡ଼ିଯାଏ ଓ ଜଳରେ ଭାସିଯାଏ। କିନ୍ତୁ ମଣିଷର ମୃତ୍ୟୁ ପରେ ସେ କରିଥିବା ପାପ ବା ପୁଣ୍ୟ କାହାକୁ ଭୋଗିବାକୁ ପଡ଼ିଥାଏ? ଆତ୍ମା ତ ହେଉଛି ଅବିନାଶୀ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଏସବୁ ଭୁଲ କରୁଥିବା ସତ୍ତ୍ୱେ ତାହାର କର୍ମର ଫଳ କାହାକୁ ଭୋଗିବାକୁ ପଡ଼ିଥାଏ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ମରିଥାଏ, ସେ ଦେବତା ହେଉ ବା ମନୁଷ୍ୟ। କିନ୍ତୁ ମୃତ୍ୟୁ ପରେ ସେ କରିଥିବା ପାପ ବା ପୁଣ୍ୟର ଫଳ କାହାକୁ ଭୋଗିବାକୁ ପଡ଼ିଥାଏ? କାରଣ ଶରୀର ତ ଚିତା ଅଗ୍ନିରେ ପୋଡ଼ି ପାଉଁଶ ହୋଇଯାଇଥାଏ। ଆଉ ରହିଲା ଆତ୍ମା। ଆତ୍ମା ତ ଗୋଟିଏ ନିରାକାର, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ବି ନାହିଁ। ତ ମନୁଷ୍ୟ କରିଥିବା ପାପର ଦଣ୍ଡ କାହାକୁ ଭୋଗିବାକୁ ପଡ଼ିଥାଏ? ମଣିଷର ଶରୀର ପଞ୍ଚତତ୍ଵରେ ଗଠିତ ହୋଇଥିଲେ ମଧ୍ୟ ତାହା ମୃତ୍ୟୁ ପରେ ଶୂନ୍ୟରେ ମିଶିଯାଏ। ମନୁଷ୍ୟ କରିଥିବା କର୍ମର ଫଳ ତାର ସୂକ୍ଷ୍ମ ଶରୀରକୁ ଭୋଗିବାକୁ ପଡ଼ିଥାଏ। ମନୁଷ୍ୟର ଶରୀର ତିନୋଟି ଶରୀର ନେଇ ଗଠିତ ହୋଇଥାଏ। ଗୋଟିଏ ହେଉଛି ସ୍ଥୂଳ ଶରୀର, ଯାହା ଆମେ ଚଳପ୍ରଚଳ ହେଉଥାଉ। ଆଉ ଗୋଟେ ହେଉଛି କାରଣ ଶରୀର, ଯାହା ମୃତ୍ୟୁ ପରେ ଚିତା ଅଗ୍ନିରେ ପୋଡ଼ି ପାଉଁଶ ହୋଇଯାଇଥାଏ ଓ ଅନ୍ୟ ଗୋଟେ ହେଉଛି ସୂକ୍ଷ୍ମ ଶରୀର, ଯାହା ମନୁଷ୍ୟର ମୃତ୍ୟୁ ପରେ ସେ ପାପ ପୁଣ୍ୟ ସବୁ ଭୋଗୁଥାଏ। ସୂକ୍ଷ୍ମ ଶରୀରକୁ ଆମେ କେମିତି ଜାଣିବା ନା, ଯେତେବେଳେ ଆମେ ଶୋଇଥାଉ, ଶୋଇଥିବା ସମୟରେ ଆମକୁ କିଛି କାର୍ଯ୍ୟ କଲା ଭଳି ଲାଗିଥାଏ। ଯେପରି ଆମର ସ୍ଥୂଳ ଶରୀର ଶୋଇବା ଅବସ୍ଥାରେ ଥାଏ ଓ ସୂକ୍ଷ୍ମ ଶରୀର, ଯାହାକି ଆମେ ସ୍ୱପ୍ନରେ କିଛି କାର୍ଯ୍ୟ କଲା ଭଳି ଲାଗିଥାଏ, ଯେପରି ଆମର ହାତ ଓ ପାଦ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିଥାଏ। ମନୁଷ୍ୟର ମୃତ୍ୟୁ ପରେ ଭଗବାନ ସେହି ଶରୀରକୁ ନେଇ ନିଜର ଏକ ସୁନ୍ଦର ଆକୃତି ଦେଇଥାନ୍ତି ଏବଂ ପାଖରେ ବସାଇ ଜୀବନରେ କରିଥିବା ସବୁ ପାପ ପୁଣ୍ୟକୁ ଅନ୍ତଃ ଚକ୍ଷୁ ଦ୍ୱାରା ଦେଖାଇଥାନ୍ତି। ଜୀବନରେ ଯାହା କିଛି ପାପ କରିଥାଏ, ଏସବୁକୁ ଦେଖି ମନୁଷ୍ୟ ଲଜ୍ଜିତ ହୋଇଥାଏ ଏବଂ ଭଗବାନ କହିଥାନ୍ତି, "ତତେ କଣ ଏହି ସବୁ କର୍ମ କରିବାକୁ ପୃଥିବୀକୁ ମନୁଷ୍ୟ ଜନ୍ମ ଦେଇ ପଠାଇଥିଲି? କାହାର ଚୋରି କରିବାକୁ, କାହାକୁ ହତ୍ୟା କରିବାକୁ ଓ କାହା ସହ ଗଣ୍ଡଗୋଳ କରିବାକୁ? ଥରୁଟିଏ ବି ମତେ ଡାକିଲୁନି?" ପରିଶେଷରେ ଭଗବାନ ଯମରାଜଙ୍କୁ ଡକାଇ ପାପ ପୁଣ୍ୟର ହିସାବ କରିଥାନ୍ତି। ହିସାବ ପରେ ଯଦି ଆପଣଙ୍କର ପାପ ଅଧିକ ବାହାରିଥାଏ ଓ ପୁଣ୍ୟ କମ ବାହାରିଥାଏ, ତାହାରି ହିସାବରେ ଆପଣଙ୍କୁ ସେହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯାହା ତୁମର ଅଧିକ ବାହାରିଥାଏ, ତାହାକୁ ତୁମକୁ ପ୍ରଥମେ ଭୋଗିବାକୁ ପଡ଼ିଥାଏ ଓ ଯାହା କମ ବାହାରିଥାଏ, ପୁଣି ତୁମକୁ ଯମରାଜ ନାଳର ପୋକ, ଜୋକ, କୁକୁର, ଛେଳି, ଘୁଷୁରି କରି ଜନ୍ମ ଦେଇଥାନ୍ତି। 84 ଲକ୍ଷର ଜନ୍ମ ମୃତ୍ୟୁ କଷ୍ଟ ପରେ ପୁଣି ତୁମକୁ ମନୁଷ୍ୟ ଜନ୍ମ ଦେଇ ଧରାପୃଷ୍ଠକୁ ପଠାଇଥାନ୍ତି। ପୁଣି ସେହି ଭୁଲ ନ କରି ଭଗବାନଙ୍କ ଭଜନ କୀର୍ତ୍ତନ କରି ସଦ୍ଗତି ନିମନ୍ତେ ତୁମକୁ ପୁନର୍ବାର ମନୁଷ୍ୟ ଜନ୍ମ ଦେଇ ଧରାପୃଷ୍ଠକୁ ପଠାଇଥାନ୍ତି। କିନ୍ତୁ ଆମେ ଛାର ମାନବ ସଂସାରର ମୋହ ମାୟାରେ ପଡ଼ି ଭଗବାନଙ୍କୁ ଭୁଲି ଯାଇଥାଉ, ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥାଉ। ଆତ୍ମାର କର୍ମ ବନ୍ଧନରୁ ମୁକ୍ତି ପାଇବା ପାଇଁ ଆମେ ଥରୁଟିଏ ମଧ୍ୟ ଚିନ୍ତା କରିନଥାଉ। ନାଳର ପୋକ, ଜୋକ, ଘୁଷୁରି, ଛେଳି, ମେଣ୍ଢା ପରେ 84 ଲକ୍ଷ ଜନ୍ମ ନେବା ପରେ ପୁଣି ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇ ଧରାପୃଷ୍ଠକୁ ପଠାଇଥାନ୍ତି। ମନୁଷ୍ୟକୁ ବୁଦ୍ଧି ବିବେକ ଦେଇ ଭଗବାନ ଏଇଥିପାଇଁ କରିଥାନ୍ତି, ଯାହାକି ତାହା ଅନ୍ୟ ପ୍ରାଣୀ ପାଖରେ ନଥାଏ। ତେଣୁ ଅନ୍ୟ ପ୍ରାଣୀ ଅପେକ୍ଷା ଭୋଗ ବିଳାସରେ ନ ରହି କିଛି କିଛି ନୈତିକ କାର୍ଯ୍ୟ କଲେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହୋଇଯିବ। ପରିଶେଷରେ ବୈକୁଣ୍ଠ ପ୍ରାପ୍ତି ହୋଇ ଭଗବାନଙ୍କ ପାଖରେ ସ୍ଥାନ ମିଳିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିଏ ଦେଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଅପଲୋଡ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।